ଆଜି ଆମେ ନିମ୍ନଲିଖିତ ସମ୍ବନ୍ଧିତ ଉଦାହରଣ ଦେଖିବା ଦିଆଯାଇଥିବା ଏକ ରେଖାର ସମାନ୍ତରରେ ସେହି ବିନ୍ଦୁ ଦେଇ ରେଖା ଟାଣିବା ଯାହା ସେହି ରେଖା ଉପରେ ଅବସ୍ଥିତ ନଥିବ ରେଖା ଆର୍ର ବାହାରେ ବିନ୍ଦୁ ଆର୍ ଅବସ୍ଥିତ କମ୍ପାସ୍ ଏବଂ ସ୍କେଲ୍ ସାହାଯ୍ୟରେ ବିନ୍ଦୁ ଆର୍ ଦେଇ ଯାଇଥିବା ରେଖା ଆର୍ର ସମାନ୍ତର ଏକ ରେଖା ଏମ୍ ଅଙ୍କନ କରୋପାନ ଏକ এব আমি স্কেল সাহায্যৰে এক ৰেখা আনিবা ৰেখা আৰম্ভ এক বিন্দু অংকন কৰিব বিন্দুৰ নাম দাবা আপান দুই এবাৰ ৰেখা আমাৰ এক বিন্দু আকিবা নাম দাবা এনে বিন্দু আন্দু এ কু সংযোগ কৰা সোপান তিনি এবাৰ কম্পাছৰ মুনিয়া অংশ ବିନ୍ଦୁ ଏ ଉପରେ ରଖି ମାନେ ବିନ୍ଦୁ ଏକୁ କେନ୍ଦ୍ର ମନେକରି ଏକ ସୁବିଧାଜନକ ବ୍ୟାସାର୍ଦ୍ଧ ନେଇ ଏକ ଚାପ ଟାଣିବା ଯାହାର ରେଖା ଆର୍କୁ ବିନ୍ଦୁ ବି ଉପରେ ଛେଦ କରିବ ଏବଂ ରେଖାଖଣ୍ଡ ଏ ଆର୍କୁ ବିନ୍ଦୁ ସି ଉପରେ ଛେଦ କରିବ ସୋପାନ ଚାରି ଏହାପରେ ଆମେ କମ୍ପାସର ବିସ୍ତାରକୁ ପରିବର୍ତ୍ତନ ନକରି ମାନେ ସେହି ବ୍ୟାସାର୍ଦ୍ଧ ନେଇ ଏବଂ ବିନ୍ଦୁ ଆର୍କୁ କେନ୍ଦ୍ର ମନେକରି ଆମେ ଏକ ଚାପ ଡି ଇ ଟାଣିବା ଏହି ଚାପ ରେଖାଖଣ୍ଡ ଏଆର୍କୁ ବିନ୍ଦୁ ଏଫ୍ ଉପରେ ଛେଦ କରିବ ସୋପାନ ପାଞ୍ଚ ଏବେ କମ୍ପାସର ମୁନିଆ ଅଂଶକୁ ବିନ୍ଦୁ ବି ଉପରେ ରଖିବା ଏବଂ କମ୍ପାସର ବିସ୍ତାରକୁ ଏମିତି ବ୍ୟବସ୍ଥା କରିବା ଯେମିତିକି ପେନ୍ସିଲ୍ ମୁନ ବିନ୍ଦୁ ସି ଉପରେ ରହିବ ସୋପାନ ଛଅ କମ୍ପାସର ବିସ୍ତାରରେ ପରିବର୍ତ୍ତନ ନକରି ବିନ୍ଦୁ ଏଫ୍କୁ କେନ୍ଦ୍ର ଭାବି ଏକ ଚାପ ଟାଣିବା ଯାହା ଚାପ ଡି ଇକୁ ବିନ୍ଦୁ ଜି ଉପରେ ଛେଦ କରିବ ସୋପାନ ସାତ ଏହାପରେ ବିନ୍ଦୁ ଆର୍ ଏବଂ ବିନ୍ଦୁ ଜିରୁ ଯାଉଥିବା ରେଖା ଏମ୍ ଟାଣି ଅଙ୍କନ ପୂର୍ଣ୍ଣ କରିଦେବା ଏଠାରେ କୋଣ ଆର୍ ଏ ବି ଏବଂ କୋଣ ଏ ଆର୍ଜି ଏକାନ୍ତର ଅନ୍ତସ୍ଥକୋଣ ଅଟନ୍ତି ଏବଂ ଅଙ୍କନ ଆଧାରରେ ଏହି ଦୁଇ କୋଣର ମାପ ସମାନ ସେଥିପାଇଁ ରେଖା ଏମ୍ ଏବଂ ରେଖା ଆର୍ ସମାନର ଅଟନ୍ତି ଏହି ପ୍ରକାରରେ ଆମେ ରେଖା ଆର୍ ଠାରୁ ସମାନ୍ତର ଏବଂ ବିନ୍ଦୁ ଆର୍ ଠାରୁ ଯାଇଥିବା ରେଖା ଏମ୍ ପାଇଯିବା ପରବର୍ତ୍ତୀ ଉଦାହରଣ ଦିଆଯାଇଥିବା ଚିତ୍ରରେ ତ୍ରିଭୁଜ ଏ ବି ସିର ବାହୁ ଏ ସିର ସମାନ୍ତର କିନ୍ତୁ ଶୀର୍ଷ ବି ଠାରୁ ଯାଇଥିବା ଏକ ରେଖା ଅଙ୍କନ କର ତ୍ରିଭୁଜ ଏ ବି ସିର ବାହୁ ଏସିର ସମାନ୍ତର କିନ୍ତୁ ଶୀର୍ଷ ବି ଠାରୁ ଯାଇଥିବା ଏକ ରେଖା ଅଙ୍କନ କରିବା କ'ଣ ଆପଣ କହିପାରିବେ ଏହା ଆମେ କେମିତି କରିବା ଚିନ୍ତା କର ଚିନ୍ତା କର ଚାଲନ୍ତୁ ମୁଁ କହୁଛି ସର୍ବପ୍ରଥମେ ଆମେ ବାହୁ ଏ ବିକୁ ଦିଆଯାଇଥିବା ବିନ୍ଦୁ କେ ଦେଇ ବଢ଼ାଇବା ଏଥିପାଇଁ ଆମେ ବିନ୍ଦୁ ଏକୁ କେନ୍ଦ୍ର ମନେକରି ଏବଂ ସୁବିଧାଜନକ ବ୍ୟାସାର୍ଦ୍ଧ ନେଇ ଆମେ ଏକ ଚାପ ଟାଣିବା ଏହି ଚାପ ବାହୁ ଏ ବିକୁ ବିନ୍ଦୁ ପି ଉପରେ ଛେଦ କରିଛି ଏବଂ ବାହୁ ସିଏ କୁ ବିନ୍ଦୁ କ୍ୟୁ ଉପରେ ଛେଦ କରିଛି ଏହି ବ୍ୟାସାର୍ଦ୍ଧକୁ ନେଇ ଏବଂ ବିନ୍ଦୁ ବିକୁ କେନ୍ଦ୍ର ମନେକରି ଆମେ ଆଉ ଏକ ଚାପ ଆର୍ଏସ୍ ଟାଣିବା ଚାପ ଆର୍ଏସ୍ ରଶ୍ମି ବିକେକୁ ବିନ୍ଦୁ ଟି ଉପରେ ଛେଦ କରିଛି ଏହାପରେ କମ୍ପାସର ମୁନିଆ ଅଂଶକୁ ବିନ୍ଦୁ ପି ଉପରେ ରଖିବା ଏବଂ ପେନସିଲ୍ମୁନ ବିନ୍ଦୁ କ୍ୟୁ ଉପରେ ବ୍ୟବସ୍ଥା କରିବା ଏହି ମାପର ବ୍ୟାସାର୍ଦ୍ଧ ନେଇ ଏବଂ ବିନ୍ଦୁ ଟିକୁ ଆମେ କେନ୍ଦ୍ର ମନେକରି ଆମେ ଏକ ଚାପ ଟାଣିବା ଯାହା ଚାପ ଆର୍ଏସ୍କୁ ବିନ୍ଦୁ ୟୁ ଉପରେ ଛେଦ କରିବ ଏବେ ଆମେ ବିନ୍ଦୁ ବି ଏବଂ ବିନ୍ଦୁ ୟୁରୁ ଯାଇଥିବା ରେଖା ଏମ୍ ଟାଣିବା ଏଠାରେ କୋଣ ସିଏ ବି ଏବଂ କୋଣ ୟୁ ବି ଅନୁରୂପ କୋଣ ଅଟନ୍ତି ଏବଂ ଅଙ୍କନର ଆଧାର ଉପରେ ଏହା ସମାନ ଅଟନ୍ତି ଆପଣଙ୍କର ମନେଥିବ ଯଦି ଏକ ଛେଦକ ରେଖା ଯେତେବେଳେ ଦୁଇ ସମାନ୍ତର ରେଖାମାନଙ୍କୁ ଛେଦ କରନ୍ତି ସେତେବେଳେ ସୃଷ୍ଟି ହେଉଥିବା ଅନୁରୂପକୋଣ ସମାନ ଅଟନ୍ତି ବା ଆମେ କହିବା କି ଏଠାରେ ଦୁଇ ଅନୁରୂପକୋଣ ସମାନ ଅଟନ୍ତି ତେଣୁ ରେଖା ଏମ୍ ତ୍ରିଭୁଜ ଏ ବି ସିର ବାହୁ ସିଏ ର ସମାନର ଅଟେ ଆଜି ଆମେ ନିମ୍ନଲିଖିତ ସମ୍ବନ୍ଧିତ ଉଦାହରଣ ଦେଖିଲେ ଏକ ରେଖାର ସମାନ୍ତରରେ ସେହି ବିନ୍ଦୁ ଦେଇ ରେଖା ଟାଣିବା ଯାହା ସେହି ରେଖା ଉପରେ ନଥାଏ ପରବର୍ତ୍ତୀ ଭିଡ଼ିଓରେ ଏହି ସମ୍ପର୍କିତ କିଛି ଉଦାହରଣ ଦେଖିବା